ବନ୍ୟା ବିପନ୍ନ ଧାମରାର ଆଠ ପଞ୍ଚାୟତକୁ ପାଖାପାଖି 800 ପ୍ୟାକେଟ୍ ଆସିଛି ରାମକୃଷ୍ଣ ମିଶନ କଲିକଟାରୁ। ଏଇଠି କୋଡ଼ିନେଟ୍ କରୁଛନ୍ତି ଧାମରା ଯେଉଁ କୋଠାର ଅଛି ରହିଛି ବାବାଜୀ ମହାରାଜ ତାଙ୍କ ପାଖରେ ଅଛନ୍ତି ଆଉ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ଆମେ ଦେଖେଇବୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପିକଅପ୍ ଭ୍ୟାନ୍ରେ ପାଖାପାଖି 800 ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ଆସିଛି ପାଖାପାଖି ଯେଉଁ ଯେଉଁ 800 ଲୋକଙ୍କର ବନ୍ୟା ବିପନ୍ନ ପାଇଁ 800 ଲୋକଙ୍କୁ ଆମେ ଚାନ୍ଦୋଲିର ମଧ୍ୟ 500 ଲୋକଙ୍କୁ ବଣ୍ଟନ କରାଯାଉଛି। ଆମ ପାଖରେ ତାଙ୍କର ମହାରାଜ ଅଛନ୍ତି ମହାରାଜ ଅଛନ୍ତି ସେମାନେ ଯେଉଁ ବନ୍ୟା ବିପନ୍ନମାନଙ୍କୁ ବଣ୍ଟନ କରୁଛନ୍ତି ତାଙ୍କର ଯେଉଁ କର୍ମୀମାନେ ମଧ୍ୟ ଆମ ପାଖରେ ଅଛନ୍ତି ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଯେଉଁ ରାମକୃଷ୍ଣ ମିଶନ ପକ୍ଷରୁ ଯେଉଁ ଆସିଛି ବେଲୁର ମଠରୁ ଯେଉଁ ଖାଦ୍ୟ ଆସିଛି ଯେଉଁ ବିପନ୍ନମାନଙ୍କୁ କ'ଣ କହିବେ ଯେଉଁ ବନ୍ୟା ବିପନ୍ନଙ୍କ ପାଇଁ ଯେଉଁ ଖାଦ୍ୟ ଆସିଛି। ନମସ୍କାର, ମୁଁ ରାମକୃଷ୍ଣ ମିଶନର ଜଣେ ସନ୍ନ୍ୟାସୀ। ରାମକୃଷ୍ଣ ମିଶନ ଆପଣ ଜାଣିଥିବେ ସାରା ଭାରତବର୍ଷରେ ତାଙ୍କର ଶାଖା କେନ୍ଦ୍ର ଅଛି। ସେ ଶାଖା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ଦରିଦ୍ର ନାରାୟଣ ସେବା ଚାଲିଛି, ଅର୍ଥାତ୍ ସ୍କୁଲ କଲେଜ ହସ୍ପିଟାଲ ବିଭିନ୍ନ କାର୍ଯ୍ୟରେ ସେବାରତ ସେମାନେ। ଏଇ ରିସେଣ୍ଟଲି ଆପଣ ଜାଣିଥିବେ ଯେ ୟାସ୍ ସାଇକ୍ଲୋନ୍ ଆମର କେତେ ନଷ୍ଟ କରିଛି ସବୁ, ସେଥିରେ ହେଡ଼କ୍ୱାର୍ଟର ଜାଣିବା ପରେ ଆମକୁ ସେ ନିର୍ଦ୍ଦେଶ କଲେ। ମୁଁ ରାମକୃଷ୍ଣ ମିଶନ କୋଠାରେ ଅଛୁ, ସେ ଆମକୁ ନିର୍ଦ୍ଦେଶ କଲେ ଯେ ତୁମେ ଯାଅ ସେଠି ବନ୍ୟାତ୍ରାଣୀରେ ସେଠି ଯେ ରିଲିଫ କିଛି କର, ଲୋକଙ୍କୁ କିଛି ସାହାଯ୍ୟ କରିବା ଦରକାର ଏହି ସମୟରେ। ସୁତରାଂ ଆମେ ଆଜି 3 ଦିନ ହେଲା ଚାନ୍ଦବାଲିରେ ରହିଛୁ। ଚାନ୍ଦବାଲିରେ ରହିକି ଆମେ ସେ ସମସ୍ତ 500 ଫ୍ୟାମିଲିକୁ ଆମେ ଜିନିଷପତ୍ର ସବୁ ଖାଇବା ଜିନିଷପତ୍ର ଚାଉଳ ଡାଲି ତେଲ ଲୁଣ ମସଲାପାତି ତାପରେ ଆପଣ ତାର୍ପୋଲିନ ଯାହାଙ୍କର ଘର ଭାଙ୍ଗିଯାଇଛି ଆମେ ସେମାନଙ୍କର ସମସ୍ତ ଆମେ ତାଙ୍କୁ ଦେଉଛୁ। ଆଉ ଏବେ ଆଜି ଆମେ ଆସିଛୁ ଧାମରାରେ, ଧାମରାରେ ରହିକି ଆମେ 800 ପରିବାର ଆମେ ସିଲେକ୍ଟ କରିଛୁ। ତାଙ୍କର ଯେମାନେ ସମସ୍ତ ପାଣି ଘେରରେ ଅଛନ୍ତି ତାଙ୍କୁ ଆମେ ଏଇ ସମସ୍ତ ରେସନ୍ ଦ୍ରବ୍ୟାଦି ସମସ୍ତ ଦେବା। ନମସ୍କାର। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେଉଁ ବନ୍ୟା ବିପନ୍ନମାନେ 800 ପରିବାର ରହିଛନ୍ତି ସେ ଧାମରା ଅଞ୍ଚଳରେ ସେମାନଙ୍କୁ ବଣ୍ଟନ କରୁଛନ୍ତି, ସେମାନଙ୍କର ଯାହା ଆବଶ୍ୟକ ଉପକରଣ ସହିତ ଯେଉଁ ଖାଦ୍ୟ ଶୁଖିଲା ଖାଦ୍ୟ ମଧ୍ୟ ଆମ ପାଖରେ ଧାମରା କୋଡ଼ିନେଟ୍ କରିବା ପାଇଁ ଯେଉଁ ଅଛନ୍ତି ସ୍ଥାନୀୟ ବ୍ୟକ୍ତି ଜଣକ ଅଛନ୍ତି, କ'ଣ କେମିତି ଚାଲିଛି ବର୍ତ୍ତମାନ ଯେଉଁ ରାସନ ଚାଲିଛି? ଖୁସି ଲାଗୁଛି ଆଜି ମାନେ ପ୍ରଶାସନ ନ ପହଞ୍ଚିବା ଭିତରେ ମଧ୍ୟ ଜଣେ ସ୍ୱେଚ୍ଛାସେବୀ ସଂଗଠନ ରାମକୃଷ୍ଣ ମିଶନ ଆଜି ଆମକୁ ଗର୍ବ ଲାଗୁଛି। ସେମାନେ ଆସି ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଲୋକଙ୍କ ପାଖରେ ପାଣିରେ ଓହ୍ଲେଇ ମଧ୍ୟ ସେମାନେ ଯେଉଁ ସେବା କରୁଛନ୍ତି ଆମକୁ ମାନେ ଭଲ ଲାଗୁଛି। ବହୁତ ମାଆମାନେ ଉପକୃତ ହେଉଛନ୍ତି, ଗରିବ ଲୋକମାନେ ଉପକୃତ ହେଉଛନ୍ତି, ଏଇଥିପାଇଁ ଆମେ ବହୁତ ଗର୍ବ ମନେ କରୁଛୁ। ରାମକୃଷ୍ଣ ମିଶନ ଭଳି ଆହୁରି ମଧ୍ୟ ବହୁତ ସଂଗଠନ ଯଦି ଆଗେଇ ଆସିବେ ଲୋକମାନେ ବହୁତ ଉପକୃତ ହେବେ। ନିଶ୍ଚିତ ଭାବରେ ମୁଁ ଦେଖେଇବି ବର୍ତ୍ତମାନ ଯେଉଁ ମାଉସୀକୁ ସାମାନ ଦିଆଗଲା, ଯେଉଁ ରାସନ ସାମଗ୍ରୀ ବଣ୍ଟନ କରାଗଲା, ସେମାନେ ବହୁତ କେତେ ଖୁସି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମାଉସୀ, ଯେଉଁ ରାମକୃଷ୍ଣ ମଠର ଯେଉଁ ଲୋକ ଆସିଥିଲେ କେମିତି ଆପଣଙ୍କୁ ଲାଗୁଛି? ଭଲ ଲାଗୁଛି, ଖାଦ୍ୟ ଦେଲେ ଯେଉଁ ଅସୁବିଧା ସମୟରେ ତୁମକୁ ଦେଲେ କେତେ ଭଲ ଲାଗୁଛି ଆପଣ? ବହୁତ ଭଲ ଲାଗୁଛି। ଯାହା ପ୍ରତିକ୍ରିୟା ନେଉଥିଲେ ସେମାନେ ଯେଉଁ ଖାଦ୍ୟ ଯେଉଁ ରାସନ ସାମଗ୍ରୀ ବଣ୍ଟନ କରିବା ସେମାନଙ୍କୁ ବହୁତ ଖୁସିରେ ଅଛନ୍ତି, ରାମକୃଷ୍ଣ ମିଶ୍ରଙ୍କୁ ବଧାଇ ଜଣାଇଛନ୍ତି। ସବୁପରେ କହିବା ଯେଉଁ ବନ୍ୟା ସମୟରେ ଯେଉଁ ଏଇ ଛୋଟିଆ ଯେଉଁ ସାହାଯ୍ୟ ଖଣ୍ଡକ ନିଶ୍ଚିତ ସେମାନଙ୍କ ପାଇଁ ବହୁତ କିଛି କାମରେ ଆସୁ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାର୍ପିନ୍ ପାଲସ ବିଭିନ୍ନ ସାମଗ୍ରୀ ଯୋଗାଉଛନ୍ତି। ନିଶ୍ଚିତ ଭାବରେ ଏହା ସେମାନଙ୍କ ବନ୍ୟା ବିପନ୍ନ ପାଇଁ ଗୋଟେ ଆଶାର ଆଲୋକ ପାଲଟିବ। ଚାନ୍ଦର ଭାଗରେ ସେଠି ଅର୍ଗସ ନ୍ୟୁଜ୍।